ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ବାହାରିଛି ବାଟରେ। ଏବେ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ଆଉ କିଛି ସମୟ ବାଟ ଅଛି। ଏବେ ଆମେ ନୀଳଗିରିରେ ପହଞ୍ଚିଲୁ। କିଛି ସମୟ ଭିତରେ ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା। ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ନୂଆ ବର୍ଷଟା ଆପଣମାନଙ୍କର କେମିତି କଟିଲା? ମୋର ତ ବହୁତ ଭଲ ଅଛି। ଆପଣମାନେ କେମିତି ଭଲ, ଆପଣ କମେଣ୍ଟରେ କହିବେ କେମିତି ନୂଆ ବର୍ଷଟା କଟିଲା। ଆମେ ଆଜି ମୋ ଫ୍ୟାମିଲି ସହିତ ଆମେ ସବୁ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଛୋଟ ଟ୍ରିପ୍ କରିକି ଯାଉଛୁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ। ଆପଣମାନେ ଏବେ ପହଞ୍ଚିବା ସ୍ତରର ହେଇଗଲାଣି। ଆମ ଗାଡ଼ିଟା ଆମେ ଏଇଠି ରଖିକି ପ୍ରାକ୍ ରଖିକି ଆମେ ଏବେ ଯାଉଛୁ। ମୋ ପୁଅ ଆଉ ମୋ ଦିଅର ଯାଉଛନ୍ତି। ମୋ ପୁଅ ହାତଟା, ହାଏ ଧନ କହିଦେ, ହାଏ। ଏଇଠି ମୋ ମା ଆଉ ମୋ ଶାଶୁ ଆଉ ମୋ ଶ୍ୱଶୁର, ଆମେ ସବୁ ସାଙ୍ଗ ହେଇକି ଯାଉଛୁ। ମୋ ଯା। ଦେଖ କେତେ ସୁନ୍ଦର ପାହାଡ଼। ଏଠି ଭଗବାନ ବାଣେଶ ଲିଙ୍ଗ, ଭଗବାନ ଶିବ ଏଠି ଆମ ସ୍ଥାପିତ ଥିଲେ। ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟା ଲିଙ୍ଗ ଏଠି ସ୍ଥାପିତ। ମୋ ପୁଅ ଦେଖ କେତେ ସୁନ୍ଦର ଭାବରେ ବସିଛି। ମୋ ପୁଅ ତ ବହୁତ ମଜା କରୁଛି। ମୋ ପୁଅ ତାର ବହୁତ ମନ ଖୁସି। ପାଠ ପାଠ ପଢ଼ିବାର ନାହିଁ, ଖାଲି ବୁଲିବାକୁ କହିଥିବ, ମୋ ପୁଅର ମଜା। ହଉ, ଦେଖନ୍ତୁ କେତେ ସୁନ୍ଦର ଝରଣା ପାଣି। ଆମେ ତ ଯାଇଥିଲୁ ଲିଙ୍ଗ ଛୁଇଁବା ପାଇଁ, କିନ୍ତୁ ଆମକୁ ଲିଙ୍ଗ ଛୁଇଁବାକୁ ଦେଲେନି। ବହୁତ ଧାଡ଼ି ଲାଗିଛି। ଏଠି ଦେଖନ୍ତୁ, ଟିକେଟ୍ ବି କଟା ହେଉଛି। ଟିକେଟ୍ କାଟିବୁ ଆମର। ମୋ ସ୍ୱାମୀ ଟିକେଟ୍ କାଟୁଛନ୍ତି, ମୋ ଦିଅର, ମୋ ଶାଶୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ଭିତରେ ଆମେ ଭଗବାନଙ୍କ ପାଖରେ ପହଞ୍ଚିଯିବୁ। ବହୁତ ଲୋକ ଏଠି ତ ଜୁତା ରଖିବା ପାଇଁ ବି ଜାଗା ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ କୋଉଠି ଗୋଟେ ଜୁତା ରଖିକି ଯିମୁ। ଆଉ ହେଇ ମୋ ଦିଅର। ଦେଖନ୍ତୁ କେତେ ଜଙ୍ଗଲ, କେତେ ପାହାଡ଼, କେତେ ସୁନ୍ଦର ଭ୍ୟୁ। ଦେଖିକି ମନଟା ପୁରା ଉଲ୍ଲାସିତ ହେଉଛି। କାଶ ମୁଁ ଏଇ ଜାଗାରେ ରୁହନ୍ତି କି! ପାହାଚରେ ଚଢ଼ି ଚଢ଼ି ଆମ ଅବସ୍ଥା ପୁରା ଖରାପ। ଆମେ ଦୁଇଟା ଏଇଠି ଫଟୋ ଉଠେଇଦେଲୁ। ମୋ ଦିଅର କହିଲା, ମୋର ମୋ ଫଟୋ ଉଠେଇ ଦିଅ ଭାଉଜ। ମୁଁ ଫଟୋ ଏଇଠି ତାଙ୍କର ଉଠଉଛି ଦୁଇ ଜଣଙ୍କର। ଦେଖନ୍ତୁ କେତେ ଉଞ୍ଚାରେ ପାହାଡ଼। ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଲୋକମାନେ ଚାଲି ପାରୁନାହାନ୍ତି, ଯୋଉଠି ଠିଆ ହେଇ ପଡ଼ୁଛନ୍ତି ସେମାନେ, ବସି ଯାଉଛନ୍ତି। କେତେ ମଜା ମସ୍ତି କରୁଛନ୍ତି। ମୋ ପୁଅକୁ ଟିକେ ଦେଖ। ମୋ ପୁଅ କେତେ ସୁନ୍ଦର ଭାବରେ ଚାଲି ଚାଲିକି ପଳେଇ ଯାଉଛି। ଆମକୁ ଯେତେ କଷ୍ଟ ହେଉଛି, ତାକୁ ଟିକିଏ ବି କଷ୍ଟ ହେଉନାହିଁ। ମୋ ବା ପଳେଇ ଯାଉଛି। ହେଇ, ହାଏ, ହ୍ୟାଲୋ। ସମସ୍ତେ ଅଛନ୍ତି ନା ପଳେଇ ଯାଇଛନ୍ତି? ମୋ ପୁଅ ଚାଲିଛି, ମୋ ମା ଚାଲିଛନ୍ତି, ରହିଯାଇଛନ୍ତି ବାଟରେ। ଇଏ ମୁଁ, ଦେଖନ୍ତୁ, ମୋ ପୁଅକୁ ଧରିକି ଚାଲୁଛି। ଏବେ ଆମେ ପହଞ୍ଚିବା ପହଞ୍ଚିବା ହେଇଯିମୁ ଠାକୁରଙ୍କ ପାଖରେ। ଆମେ ତ ଆସୁ କେବେ ଲିଙ୍ଗ ଛୁଇଁବାକୁ, ଆମକୁ ଦିଅନ୍ତିନି। ଆଜି କ'ଣ ହେଉଛି ଦେଖିବା ଫ୍ରେଣ୍ଡ ମାନେ। ଦେଖିବା ଆଜି ଛୁଇଁ ହେଉଛି କି ନାହିଁ। ସବୁବେଳେ ଆମେ ଛୁଇଁ ପାରୁନା, ଆଜି ଛୁଇଁ। ମୋ ପୁଅକୁ ଟିକେ ମୁଁ ଧରି ପକେଇଲି। ମୋ ପୁଅ ଗୋଡ଼ ବିନ୍ଧିଲାଣି, ଚଷମାଟା ପିନ୍ଧି ପଡ଼ୁଛି। କେମିତି ଲାଗୁଛି ଫ୍ରେଣ୍ଡ ମାନେ? ହାଏ। ଯାତ୍ରା ହଉ ପୁରା ଶୀତ କଣ ନା ନା, ମୁଁ ଯିବିନି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି କେତେ ସୁନ୍ଦର ଇଏ ହେଇଛି। କିନ୍ତୁ ଲାଇନ୍ ଏତେ ମାତ୍ରାରେ ଲାଗିଛି ଯେ ଲୋକମାନଙ୍କୁ କାହାକୁ ଛାଡ଼ିବାକୁ ଦଉନାହାନ୍ତି। ହଁ ବା। ଆମେ ପୂଜା କରିବା ପାଇଁ ବସି ପଡ଼ିଲୁ ଏବେ। ଲାଇନ୍ ଏତେ କଣ କରିବୁ? ପୂଜା ସାରିକି ଆମେ ଏବେ ପାହାଡ଼ ଭିତରକୁ ଗଲୁ। ଯାଏ ପିକନିକ୍ କରିବା ପାଇଁ ଗଲୁ ଭିତରକୁ। ଖା ପିଇ କରିବୁ, ବୁଲାବୁଲି କରିବୁ। ମୋ ପୁଅକୁ ଦେଖନ୍ତୁ, କେତେ ଗଛ ଉଞ୍ଚାରେ ବସେଇଛି, ତା ବାପା ବସେଇ ଦେଇଛି। ଗଦା ଗୋଟେ ଧରିଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜି ଆମେ ପିକନିକ୍ କରିବା ପାଇଁ ଆସିଛୁ। ପିକନିକ୍ରେ ପୁରା ମଜା ମସ୍ତି ଚାଲିଛି। ମୁଁ ଏବେ ରୋଷେଇ କରୁଛି। ମୋର ଗୋଟେ ଦିଅର ଆସିଛନ୍ତି। ଆମେମାନେ ଫିଷ୍ଟି କରୁଛୁ ବୋଲି ମୋ ଦିଅର ଆସିକି ପହଞ୍ଚିଗଲେ। ଦେବୁ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ କେତେ ଚଢୁଛି। ଆରେ ସେ ତ ସେପଟକୁ ତାର କରିଛି। ଦେଖିଦିଅନ୍ତୁ, ମୋ ଧନ ଚଢୁଛି। ବଡ଼ ଘରଟା କରିଛି। ଚଢି ପାରୁନାହିଁ ପାହାଡ଼ ଉପରକୁ। ବହୁତ ବଦମାସ, ବହୁତ ଦୁଷ୍ଟ ହଉଛି। ହେ ହେ, ଦେଖନ୍ତୁ ଆମ ମୋ ପୁଅ କେମିତି ଗଦାରେ ଧରିଛି। ବହୁତ ଦୁଷ୍ଟ, ବହୁତ ବଦମାସ। ସେଟା ଦୁଷ୍ଟ ହବାର ତାର ଆଉ ସୀମା ନାହିଁ। ତା ବଡ଼ ପୁଅ କାଳେ କରିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ତମେମାନେ କେତେ ଏନ୍ଜୟ କରିଥିବ। ଆମେ ତ ଛୋଟ ମୋଟ ଏନ୍ଜୟ କରୁଛୁ ଆଉ। ତଳେ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, କେତେ ଇଏ।